हेलो मैम। हाय मैम। हाय। तुम्हें कहल हेलो मैम, हाय मैम कहल आ सार एटी बस देखा लानी। तो तमे सर को प्रणाम। प्रणाम सर। एक्स्ट्रा डोज दे देला जे एकतर जरो भलो होई जो देखियो आमे बर्तन कोन तमे करिवो एक्टिंग रो देखिया कमाल। आज ये गाड़ी को स्टूपिड आज पूरी रास्ता मझरे गाटा रखी देची। राहुल राहुल हां जाऊची कोन हैला एंती बुबो चगाई की जदी तमे मो रास्ता रे बाइक ता रखिबो ताली मो स्कूटी ता कोठी रखिबे मो मुंडो ऊपर रखुना कोन हैला स्कूटी ता कोठी रखिबो। ओके थैंक यू। बहुत क्यूट बहुत बेसी क्यूट आ तमे जो एक्टिंग ता करलो सेटा ओरिजिनल एक्ट्रेस टू बेसी क्यूट लगला मते। थैंक यू मैम। जीबा म्यूजिक सुरीती आला सुरीती दिल चाहुची तद ओनली अरे गड़ुची प्रेम गाड़ी टा तो बिना लो वरे स्लोली हाँ सुईटी आला सुईटी दिल चाहुची तद ओनली गड़ुची प्रेम गाड़ी टा तो बिना लो वरे स्लोली अरे मोर लविंग हीरो मन टा को मोर किडनैप कलु स्माइल केज कहि कहि तो हायरे मते फटे देली बाजी गला दिल की घड़ी रे ओके थैंक यू। आउ टिके कष्ट करियो पड़ियो एक्टिंग ते बिल्कुल ठीक ठाक लागिला नै डांस रे करलो बट नॉट 100% थैंक यू। नमस्कार सर। नमस्कार मैम। हाय पलक। हाय। ओके चलो शुरू हो जाओ। नमस्कार रे मुके जाने लगे मु हेले ए घर रो मौसी से घर रो पिउसी मो ना हेला रंगबती रंगेई नानी मो रंग देखी किलो ये कौन आम शीतल मैडम की नाई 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 आम शीतल मैडम तो कते सुंदरी कते सिलिम कते ब्यूटीफुल मिछ कहबे की आखिरा नै जाय देखे से झियोटा कोआडे गला कोआडे गला हालु हालु एको किरा हालु कहला भालु सुबा जाउ जे हालु अन्न बोले भाषा सुनि लोक मन खेल खेंखे करी हसंदी ये मुते चबरो बोले आने जे ओ आई सी मोर फोन है आई सी मो इंग्लिश से खिचु थी पर ओ इट मींस यू आंगुल घुरिंग जजेस माने बुझले की थैंक यू या माने हला सी अनगुल बुली आई थैंक यू म्यूजिक प्लीज। मो लाइफ रे तू जे बैठो कलु एंट्री सत कहूची दिल ता मोर देलु घंटी किरे खेलिलु जेबे 2020 सत कहुचि दिल ता मोर देलु घंटी ओ मो लाइफ रे तू जेबे तू तो ओके थैंक यू। सत कहु तमरे बहुत बढ़िया एनर्जी से तमे परफॉर्म करछ। थैंक यू मैम। कोन पी के छ कोन खाइ के छ ना मैम मुगुरे डांसर हेति भाई सेति भाई डांस कॉस्ट्यूम इन गेस छी। अच्छा तुम्हें डांसर सत पे कितने बेले भी डांस करले एनर्जी आ जाए। हाँ
ଛୋଟ ପିଲାଟାରେ ଏତେ ସମୟରେ ଏତେ ଅଛି ଏନର୍ଜି, ଆମର ଏନର୍ଜି ପଳେଇଗଲାଣି, ପୁରା ଜିରୋ ହେଇଗଲାଣି, ବ୍ୟାଟେରୀ ଡାଉନ୍ ହେଇଯାଉଛି, ମୋର ବ୍ୟାଟେରୀ ଡାଉନ୍ ହେଇଗଲାଣି। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସାର୍। ଆରେ ମାନେ ଆମର ବ୍ୟାଟେରୀ ଡାଉନ୍ ଦୁଇ ଜଣ ହେଇଗଲାଣି। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସାର୍। କ'ଣ ଖାଇଛ ନା? ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସାର୍। କ'ଣ ଖାଇଛ ନା? ମୁଁ ଡ୍ରେସ୍ ପିନ୍ଧିକି ଆସିଛି, ଡ୍ୟାନ୍ସ କଷ୍ଟ୍ୟୁମ୍ ପିନ୍ଧିକି ଆସିଛି। ଓକେ, ହଉ ଆସ। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍, ଆକ୍ସନ୍। ମା, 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 କୁଆଡ଼େ ଗଲୁ? ମା, ମୋତେ ଖାଇବାକୁ ଦେ, ମୋ ଦେହ ଭଲ ନାହିଁ। ମା, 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 ତୋର କ'ଣ ହେଲା? ମା, ମା, ତୋର କ'ଣ ହେଲା? ତୋ ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା, କାଶୁଥିଲୁ, ତତେ କେତେ ଥର ମନା କରିଥିଲି, ଥଣ୍ଡାରେ କାମ କରିବୁନି, କ'ଣ ହେଲାଣି ତୋ ଅବସ୍ଥା? ମୁଁ ତୋ କଥା ଜମା ଶୁଣିପାରିବିନି, ମୁଁ ଆଜି ତତେ ନେଇକି ଯିମି ହସ୍ପିଟାଲ, ସବୁବେଳେ ମୋତେ ମନା କରୁଛୁ, ତତେ ମୁଁ ନେଇକି ଯିମି ହସ୍ପିଟାଲ, ଚାଲ ମୋ ସାଙ୍ଗରେ ହସ୍ପିଟାଲ। ଡାକ୍ତରବାବୁ ଦେଖନ୍ତୁ, ମୋ ମା ଦେହ ବହୁତ ଖରାପ, ଦୟାକରିକି ତାକୁ ଟିକେ ଚିକିତ୍ସା କରନ୍ତୁ ଡାକ୍ତରବାବୁ। କ'ଣ କହିଲେ ଡାକ୍ତରବାବୁ? 20,000 ଟଙ୍କା, 20,000 ଟଙ୍କା କୋଉଠି ଆଣିବୁ ଡାକ୍ତରବାବୁ? ଆମେ ଗରିବ। ଥ୍ୟାଙ୍କ ୟୁ। ମ୍ୟୁଜିକ୍। ଆମ ଦିଲଟା ଏତେ ବଡ ବଡିଲ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲ ସରୁନି ବାବୁ। ଆମ ଦିଲଟା ଏତେ ବଡ ବଟିଲ ସରୁନି ବାବୁ, ଆମ ଦିଲଟା ଏତେ ବଡ କାଟିଲ ସରୁନି ବାବୁ। ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ। ଆପଣ କ'ଣ କରନ୍ତି? ମୁଁ ଗୋଟେ ପେପର ମିଲ୍ରେ ଅଛି। ଆଚ୍ଛା, ତା ଭିତରେ ସମୟ ବାହାର କରିକିରି ଏସବୁ ଆକ୍ଟିଂ ରିଆଲିଟି ଶୋ ସବୁ ଆଟେଣ୍ଡ କରନ୍ତି? କେତେ ଆଟେଣ୍ଡ କଲେଣି ସବୁ ଏପର୍ଯ୍ୟନ୍ତ? ସେରକ ପାଖାପାଖି ବହୁତ ଗୁଡ଼ାଏ କଲେଣି। ଡ୍ୟାନ୍ସରେ କରନ୍ତି ନା ଆକ୍ଟିଂରେ? ଆକ୍ଟିଂ। ଫାଇନାଲିଷ୍ଟ ଯାଇଛନ୍ତି? ଫାଇନାଲିଷ୍ଟ ସେମିତି ନାହିଁ, ଯାଇନି, ଯଦି ଆପଣ ଯଦି ଚାହିଁବେ। ଠିକ୍ ଅଛି, ମୁଁ ଆପଣଙ୍କୁ ରଖିଲି ୱେଟିଂ ଲିଷ୍ଟରେ। ଓକେ, ୱେଟିଂ ଲିଷ୍ଟରେ ରଖିଲି ଆପଣଙ୍କୁ, କେଉଁ ମୁହୂର୍ତ୍ତରେ ବି ଆମକୁ ଆମକୁ ଯେତେବେଳେ ଦରକାର ହେବ ଯଦି ମିମିକ୍ରି ପାଇଁ, ହେଲା? ସାର୍ ଶୁଣୁନାହାନ୍ତି, ଗୋଟେ କହିଦେଉଛି। ହଉ, କହିଦେଉନାହାନ୍ତି। ସବକୁ ଯେତେ କ୍ଷୀର ଦେଇ ପଶିଲେ ରାଇମନ ପରିଡ଼ା, ଆଉ କାହାର ଶିଖିଛ? ମିନ କେତନ। ହଁ, ନମସ୍କାର ସାର୍, ଆପଣ ତ ଜାଣିଛନ୍ତି ସାର୍। ବାସ୍, ବଢିଆ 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 ବଢିଆ। ଆଉ କାହାର? ଏଠି କ'ଣ ଶୁଣିତେ ପାଇଲି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ହେଉଛି, ସମସ୍ତେ ବି ବନିଯିବେ ସୁପରଷ୍ଟାର, ହେଲା ନାଟିଆ। ଥ୍ୟାଙ୍କ ୟୁ ବାବା, ଏଥିରେ ଟିକେ କଷ୍ଟ ମାନେ ଆମକୁ ହରିଲା। ମୁଁ ପୁରା କହୁଛୁ, ମୋ ଦେହଟା ଭଲ ନଥିଲା। ହଉ, ହେଲା, ଠିକ୍ ଅଛି, ଭଲ ହଉ, ଭଲ ହେଇକି ଆସିବୁ, ଭଲସେ ପ୍ରିପେୟାର ହେଇକି ଆସିବୁ, ଭଲସେ ପ୍ରିପେୟାର ହେଇକି, ହେଲା? ଗୁଡ୍ ଗୁଡ୍ ନାଇଟ୍, ରେଡ଼ି, ଥ୍ୟାଙ୍କ ୟୁ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡିସନରେ ଭାଗ ନେଇପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡିଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡିଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡିଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡିଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି, ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡିଭିଡ଼ିଓ ଆପଣମାନଙ୍କୁ ଗୋଟିଏ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ, ବର୍ତ୍ତମାନ ନିଜର ମୋବାଇଲ୍ର ପ୍ଲେ ଷ୍ଟୋର୍କୁ ଯାଇ ଇଣ୍ଡିଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ, କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।